ଆଜି ଏତେ ସାରା ବମ୍ କ'ଣ ପାଇଁ ଫାଟୁଛି? ତ ଚାଲନ୍ତୁ ଦେଖିବା ଭାଇମାନେ। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବେ ଭଲରେ ଥିବେ। ତ ଆଜି ପଳେଇ ଆସିଥିଲି ଆମ ଘର ପାଖରେ ଥିବା ଗଙ୍ଗା ମେଳା, ମାନେ ଘଟ ଉଠେଇତେ ଦେଖତେ। ତ ଦେଖନ୍ତୁ, ଇଏ ମୋ ସାଙ୍ଗ ଆଉ ମୁଁ ପଳେଇ ଆସିଥିଲି ଘଟ ଉଠେଇ। ଦେଖନ୍ତୁ, ବାଜା ପୁରା ଖତରନାକ ଆଉ ବାଜା ବଜଉଛନ୍ତି, ପୁରା ଛାତି ପୁରା ଥରି ହେଉଛି। ଆଉ ଦେଖନ୍ତୁ, ଗେଟ୍ଟା ଏତେ ସୁନ୍ଦର କରିଛି, ମାନେ ଦେଖିକି ମୋ ମନ ହିଁ ଭରୁନି। ଦେଖନ୍ତୁ, ମୁଁ ଗେଟ୍ ପାଖକୁ ପଳେଇ ଆସିକି ଭିତରକୁ ପଳେଇ ଆସିଥିଲି। ଦେଖନ୍ତୁ, ଆମର ସଜାସଜି କାମରେ ପୁରା ଆଗରେ। ଦେଖନ୍ତୁ, ସଜାସଜି ଏମିତି ହେଇଛି। ଆଉ ହଁ, ଆପଣମାନେ କେବେ ଆସୁଛନ୍ତି ଆମର ବାବଲପୁର? ତ ଦେଖନ୍ତୁ, ଏଇଟା ହେଉଛି ବାଜା, ଢେଙ୍କାନାଳରୁ ଆସି ଆପଣମାନେ ବି ଏଇଠି କଣ୍ଟାକ୍ଟ କରିପାରିବେ। ତ ମୁଁ ନା ବହୁତ ଦିନ ଭିଡ଼ିଓ କରିପାରି ନାହିଁ, କାହିଁକି ନା ମୋର ରିଚାର୍ଜ ସରିଯାଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରି ନାହିଁ। ତ ଦେଖନ୍ତୁ, ଏଇଟା ହେଉଛି ବାଜା ଆଉ ଆପଣମାନେ ନିହାତି ଏନ୍ଜୟ କରନ୍ତୁ ଏ ବାଜାକୁ। ଆଉ ଏଠି ଦେଖନ୍ତୁ, କେତେ ସାରା ବମ୍ ଫୁଟୁଛି। ଆଉ ଏ ବମ୍ ଦେଖିକି ମାନେ ଜାଣିପାରୁଥିବେ କେତେ ଖର୍ଚ୍ଚ କରୁଛନ୍ତି ଏମାନେ। ଆଉ ହଁ, ଆମର ମେଳା ବହୁତ 15 ଦିନ ଖାନେ ବସିବ ଆଉ ଆପଣମାନେ ଆସିବାକୁ ଭୁଲିବେନି। ତ ଅସୀମା ପଣ୍ଡା, ଆହୁରି ବହୁତ ଗୁଡ଼ା ଫିଲ୍ମ ଷ୍ଟାର୍ ଆସିବ, ତ ଆପଣମାନେ ଆସିବାକୁ ଭୁଲିବେନି। ତ ଭିଡ଼ିଓଟା ଭଲ ଲାଗିଥିଲେ like, comment, share and subscribe କରିଦେବେ। ପୁଣି ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ରହିଲି। Bye bye, Tata.